ମୌସୁମୀ ହେତୁ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ବର୍ଷା ସମୟରେ ବଜ୍ରପାତ ମଧ୍ୟ ହୁଏ। ଯେତେବେଳେ ବର୍ଷା ସମୟରେ ବଜ୍ରପାତ ହୁଏ, ଲୋକମାନେ ତୁରନ୍ତ ନିଜ ଘରେ ଇଲେକ୍ଟ୍ରୋନିକ୍ ଉପକରଣ ବନ୍ଦ କରିଦିଅନ୍ତି ଏବଂ ଖୋଲା ଆକାଶରେ ସ୍ମାର୍ଟଫୋନ୍ ୟୁଜ୍ କରିବାକୁ ମଧ୍ୟ ବାରଣ କରାଯାଇଥାଏ। ଆପଣ ଏବେ ଚିନ୍ତା କରୁଥିବେ ଯେ ବଜ୍ରପାତ ସମୟରେ ସ୍ମାର୍ଟଫୋନ୍ କାହିଁକି ବ୍ୟବହାର କରାଯିବା ଉଚିତ ନୁହେଁ। ଯଦି ଆପଣ ଜାଣିନାହାନ୍ତି, ତେବେ ଚାଲନ୍ତୁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ବଜ୍ରପାତ ସମୟରେ ଆମେ କାହିଁକି ସ୍ମାର୍ଟଫୋନ୍ ୟୁଜ୍ କରିପାରିବା ନାହିଁ। ଭିଡ଼ିଓ ତ ଆରମ୍ଭ କରିବା, କିନ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଚାଲନ୍ତୁ ତାହେଲେ ଭିଡ଼ିଓ ଆରମ୍ଭ କରିବା। ବର୍ଷା ଋତୁରେ ବଜ୍ରପାତ ଏବଂ ବଜ୍ରପାତ ସାଧାରଣ କଥା। ପ୍ରତିବର୍ଷ ବଜ୍ରପାତ ଯୋଗୁଁ ପ୍ରାଣ ଏବଂ ସମ୍ପତ୍ତି ନଷ୍ଟ ହୋଇଯାଉଛି। ଯେତେବେଳେ ବି ବଜ୍ରପାତ ହୁଏ, କ୍ଷେତରେ କାମ କରୁଥିବେ ଦେଖିବ ସେଇ ଟାଇମ୍ରେ, ନଚେତ୍ ଆପଣଙ୍କର ଗଛ ତଳେ ରହିଥିବେ, ନହେଲେ ପୋଖରୀ କିମ୍ବା ନଦୀରେ ଗାଧୋଇବା ପାଇଁ ଯାଇଥିବେ। ଏଇ ଟାଇମ୍ ମାନଙ୍କରେ ବେଶୀ ବଜ୍ରପାତ ହୋଇଥାଏ, ଯାହାଫଳରେ ଏହା ଏକ ବଡ଼ ବିପଦ ମଧ୍ୟ ସୃଷ୍ଟି କରିଥାଏ। ଏହା ବ୍ୟତୀତ ବଜ୍ରପାତ ସମୟରେ ସ୍ମାର୍ଟଫୋନ୍ ୟୁଜ୍ କରିବା ମଧ୍ୟ ସାଂଘାତିକ ପ୍ରମାଣିତ ହୋଇପାରେ। ଏପରି ପରିସ୍ଥିତିରେ ଯେତେବେଳେ ବି ବଜ୍ରପାତ ହୁଏ, ମୋବାଇଲ ବ୍ୟବହାର ବନ୍ଦ କରିବା ଉଚିତ। ବିଶେଷଜ୍ଞଙ୍କ ଅନୁଯାୟୀ, ଯେତେବେଳେ ଆମେ ଏକ ମୋବାଇଲ ଫୋନ୍ ୟୁଜ୍ କରୁ, ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଶୀଘ୍ର ବାହାରିଥାଏ। ଏହି କିରଣଗୁଡ଼ିକ ସ୍ୱର୍ଗୀୟ ବଜ୍ରକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ କାର୍ଯ୍ୟ କରିଥାନ୍ତି। ବଜ୍ରପାତ ସମୟରେ ଘରେ ବ୍ୟବହୃତ ସମସ୍ତ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍, ଯେମିତିକି TV, fridge, cooler, smart TV, ଏସବୁ କିଛି ବନ୍ଦ ହେବା ଉଚିତ। ଏମିତିକି ଲ୍ୟାପଟପ୍ ମଧ୍ୟ ବଜ୍ରପାତକୁ ଆକର୍ଷିତ କରିଥାଏ। ତେଣୁ ବର୍ଷା ଟାଇମ୍ରେ ବା ବଜ୍ରପାତ ସମୟରେ ଏସବୁ କିଛି ଆପଣମାନେ ବନ୍ଦ କରିଦେବା ଉଚିତ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।